এই ଯୋଉ ଫଟୋଟା ତଳେ ଦେଖୁଛ ନା, ତାକୁ ଯେତେବେଳେ ପ୍ରଥମ ଆସିଲା କକରୋଚ ପାର୍ଟି ତିଆରି କଲା ଅସରପା ଦଳ, ତାକୁ ବହୁତ ଲୋକ ବହୁତ ପ୍ରକାର ସମାଲୋଚନା କରିଛନ୍ତି। କିଏ କହିଲେ ସେମାନେ ଅସରପା, କିଏ କହିଲା ଆତଙ୍କବାଦ, କିଏ କହିଲା ସେ ଆମେରିକାର ଏଜେଣ୍ଟ, କିଏ କହିଲା ସେ ଚାଇନାର ଏଜେଣ୍ଟ, ମାନେ ବାଂଲାଦେଶର ଲୋକ, ସିଏ ସନ୍ତ୍ରାସବାଦୀ, ଆତଙ୍କବାଦୀ, କେତେ ପ୍ରକାର କିଏ କ'ଣ କହିଲେ। କିନ୍ତୁ ସେ କାହାର କଥାକୁ ମାନେ କାହାରି କଥାକୁ ଖାତିର ନ କରିକି, କୌଣସି ଭୟ ମନରେ ନ ରଖିକିରି ଆଗକୁ ବଢ଼ିଲା। ଏବେ କ'ଣ ହେଲା କୁହ? ଅନ୍ଧଭକ୍ତମାନଙ୍କୁ ମୁଁ ଏ ପ୍ରଶ୍ନ ପଚାରୁଛି। ତମମାନେ ତ ବହୁତ କିଏ ଅସରପା ଗାଣ୍ଡରେ ଛୁଞ୍ଚି ପଡ଼ିଲା, କିଏ କାଲା ହିଟ୍ ମାରିଲା, ମାନେ ଏମିତି କେତେ ପ୍ରକାର କାମ କଲ, କିନ୍ତୁ ଶେଷରେ ହାର ମାନିଲ ନା? ତମ ବାପା ମୋଦି ବି ହାର ମାନିଲା। ମନେ ରଖ, ଏହି ଆନ୍ଦୋଳନଟା ଗୋଟେ ଇତିହାସ ଭଳି ରହିଲା। ଆଉ ଆଗକୁ ଯେଉଁ ଦଳର ହଉ, ଯିଏ ବି ଭୁଲ କରିବ, ଯେଉଁ ନେତା ମାନେ ପିରିୟଡ଼ରେ ଯେଉଁ ନେତାର ଅଧୀନରେ ଥିବା ଯେଉଁ ବିଭାଗ ଭୁଲ କରିବ, ସେ ନେତାକୁ ଏମିତି ହିଁ ଆନ୍ଦୋଳନ ଦ୍ୱାରା ହଟା ହେବ। ମନେ ରଖ, ଇଏ ଗୋଟେ ଶିକ୍ଷା ଦେଇଗଲା ସାରା ଦେଶକୁ। ଏବେ ତମ ମୋଦିର ପାଳି ବି ପଡ଼ିପାରେ। ତେଣୁ ହୁସିଆରି ରୁହ ଅନ୍ଧଭକ୍ତେ, ଏତେ ଗର୍ବ ଦେଖାଅନି। ତମକୁ କେଉଁଠୁ ନେଇ ପଙ୍କରେ ମାଡ଼ିଦେଲା ଦେଖିଲ ତ?